ଏହି ଫଟୋଟିକୁ ଦେଖିଲା ପରେ ହୁଏତ ଆପଣଙ୍କ ମନରେ କିଛି ଅଲଗା ଭାବନା ଆସିପାରେ, କିନ୍ତୁ ଫଟୋ ପଛରେ ସତ୍ୟ ଘଟଣା ଜାଣିଲେ ଆପଣଙ୍କ ଆଖିରୁ ଦୁଇ ଟୋପା ଲୁହ ଝରି ଆସିବ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଚନ୍ଦନ। ଆପଣମାନଙ୍କୁ ୱାର୍ଲ୍ଡ ଇନ୍ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଏହି ଫଟୋ ପଛରେ ରହିଥିବା ସତ୍ୟ ଘଟଣା ବିଷୟରେ। ଗୋଟେ ଝିଅର ତାର ବାପା ପ୍ରତି କର୍ତ୍ତବ୍ୟ। ବାପାକୁ ବଞ୍ଚାଇ ରଖିବାକୁ ପ୍ରୟାସ ଜାଣିଲେ ଆପଣଙ୍କ କୋହ ଆଖି ଦେଇ ଲୁହ ହୋଇ ବହିଯିବ। ହୃଦୟରୁ ଆପଣମାନେ କହିବେ, ନାରୀ କେତେ ମହାନ। ଘଟଣାଟି ୟୁରୋପର। କୌଣସି କାରଣରୁ ୟୁରୋପ ସରକାର ଜଣେ ବୃଦ୍ଧଙ୍କୁ ସଜା ଦେଇଥିଲେ। ସଜା ଥିଲା କି ବୃଦ୍ଧଙ୍କୁ ଏକ ବନ୍ଦ କୋଠରୀରେ ରଖାଯିବ। କିଛି ଖାଦ୍ୟ ଖାଇବାକୁ ଦିଆଯିବ ନାହିଁ। ଭୋକରେ ଡହଳ ବିକଳ ହୋଇ ଯେପରି ବୃଦ୍ଧ ମରିଯିବ। ବୃଦ୍ଧଙ୍କୁ ସେ ପର୍ଯ୍ୟନ୍ତ ଖାଇବାକୁ ଦିଆଯିବ ନାହିଁ ଯେ ପର୍ଯ୍ୟନ୍ତ ମୃତ୍ୟୁ ନ ହୋଇଛି। କିଛି ଦିନ ବନ୍ଦ କୋଠରୀରେ ରହିବା ପରେ ବୃଦ୍ଧଙ୍କର ଦେହ ସମ୍ପୂର୍ଣ୍ଣ ଖରାପ ହୋଇଗଲା। ଆଉ ଚାଲି ବୁଲି ପାରିଲେ ନାହିଁ। ଏହା ତାଙ୍କ ଝିଅକୁ ବହୁ କଷ୍ଟ ଦେଇଥିଲା। ନିଜ ଆଖି ସାମ୍ନାରେ କୋଉ ଝିଅ ବାପାଙ୍କୁ ମରଣ ମୁହଁକୁ ଠେଲିଦେବ? ତେବେ ନିଜ ବୃଦ୍ଧ ବାପାଙ୍କୁ ବଞ୍ଚାଇବାକୁ ଝିଅଟି ନିଜର ଉଦ୍ୟମ ଜାରି ରଖି ସରକାରଙ୍କୁ ଅନୁରୋଧ କଲା। ଭୋକିଲା ବାପାକୁ ବନ୍ଦ କୋଠରୀ ମଧ୍ୟରେ ସବୁଦିନ ଦେଖା କରିବାକୁ। ସରକାର ମଧ୍ୟ ଝିଅର ଅନୁରୋଧକୁ ରକ୍ଷା କରି ଅନୁମତି ଦେଲେ। ଝିଅଟି ବାପାକୁ ଦେଖା କରିବାକୁ ଯିବା ବେଳେ ଜଗୁଆଳୀଙ୍କ ଦ୍ୱାରା ଝିଅଟିକୁ ଚେକ୍ କରାଯାଉଥିଲା, ଯେପରି ଝିଅଟି କୌଣସି ଖାଦ୍ୟ ନିଜ ବାପାଙ୍କ ପାଇଁ ନ ନିଏ। ଝିଅଟି ଯେତେବେଳେ ନିଜ ବାପାଙ୍କୁ ଅତି ରୁଗ୍ଣ ଅବସ୍ଥାରେ ଦେଖିଲା, ନିଜର କୋହ ସମ୍ଭାଳି ପାରିଲା ନାହିଁ। ଆଖି ସାମ୍ନାରେ ନିଜ ବାପାଙ୍କୁ କିଭଳି ମରଣ ମୁହଁକୁ ଠେଲିଦେବ, କିଛି ଉପାୟ ନ ପାଇ ନିଜ ବୃଦ୍ଧ ବାପାଙ୍କୁ ନିଜ ସ୍ଥାନର ଅମୃତ ପିଇବାକୁ ଲାଗିଲା। କିଛି ଦିନ ଏହିପରି ନିୟମିତ ଆସି ନିଜ ବାପାଙ୍କୁ ନିଜ ସ୍ଥାନର କ୍ଷୀର ପିଆଇ ବଞ୍ଚାଇବାକୁ ଚେଷ୍ଟା କଲା। ଅପରପକ୍ଷ ବୃଦ୍ଧଙ୍କର ମୃତ୍ୟୁ ନ ହେବାରୁ ଦାୟିତ୍ୱରେ ଥିବା କର୍ତ୍ତୃପକ୍ଷଙ୍କର ଦୁଶ୍ଚିନ୍ତା ବଢ଼ିବାକୁ ଲାଗିଲା। ଝିଅଟିର ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖାଗଲା ଏବଂ ଝିଅଟି ନିଜ ବାପାଙ୍କୁ କ୍ଷୀର ପିଆଉଥିବା ସମୟରେ ଧରା ପଡ଼ିଗଲା। ବାପା ସହିତ ଝିଅଙ୍କୁ ବନ୍ଦୀ କରିଦିଆଗଲା। ବିଚାର ଦିନ କୋର୍ଟରେ ବିଚାର ଚାଲିଥିବା ବେଳେ ବିଚାରପତି ଝିଅର କାହାଣୀ ଶୁଣି ଭାବବିହ୍ୱଳ ହୋଇଯାଇଥିଲେ। ଗୋଟେ ଝିଅ ନିଜ ବାପାକୁ ବଞ୍ଚାଇବା ପାଇଁ ନିଜ ସ୍ତନରୁ କ୍ଷୀର ପିଆଇ ପାରେ, ଏକଥା ବିଶ୍ୱାସ କରିପାରୁନଥିଲେ ବିଚାରପତି। ସେହି ଝିଅଟି ପାଇଁ ପ୍ରଥମ ଥର ପାଇଁ ବିଚାରପତି ଆଇନରୁ ଊର୍ଦ୍ଧ୍ୱ ରହି ବିଚାର ଶୁଣାଇଲେ ଏବଂ ନିର୍ଦ୍ଦୋଷରେ ବାପ ଝିଅକୁ ମୁକ୍ତ କରାଗଲା। ସତରେ ନାରୀ କେତେ ମହାନ। ଏହି ଘଟଣାଟିକୁ ସେତେବେଳର ଚିତ୍ରକାର ମୁରଲୀ କଳାରେ ପ୍ରଦର୍ଶନ କରିଥିଲେ, ଯାହାକୁ କି ସମଗ୍ର ବିଶ୍ୱରେ ପ୍ରଶଂସା କରାଯାଇଥିଲା। ଆଜି ମଧ୍ୟ ଏହି ଫଟୋର ସତ୍ୟ ଜାଣିଲେ ହୃଦୟରୁ ନାରୀମାନଙ୍କ ପ୍ରତି ଗଭୀର ଭକ୍ତି ଜାଗ୍ରତ ହୁଏ। ଯଦି ଆଜିର ଭିଡ଼ିଓଟିକୁ ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବା ପାଇଁ ଜମା ବି ଭୁଲିବେ ନାହିଁ ଏବଂ ଭିଡ଼ିଓଟିକୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଆପଣମାନଙ୍କର ମତାମତ ଲେଖନ୍ତୁ। ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ଏହା ହିଁ ମୋର କାମନା।